କାହା ସାଙ୍ଗରେ ଝଗଡ଼ା କରିବେନି, ବାଳକ ସାଙ୍ଗରେ ଝଗଡ଼ା କରିବେନି, ଛୋଟ ପିଲା ସାଙ୍ଗେ ଝଗଡ଼ା କରିବେ, ଝଗଡ଼ା କରିବେ ଗାଳି ଗୁଲଜ ଦେବ, ନହେଲେ ସବୁବେଳେ ରାସ୍ତାଘାଟ ତୁମ ନାଁ କହିବ, ଯୁଆଡ଼େ ଯଦି ତମ ପ୍ୟାଣ୍ଟ ଗୋଟେ ଆଣିବ ସେ କ'ଣ ସାଇକେଲ ପମ୍ପ ଖୋଲିଦେବ, ଛୋଟ ପିଲା ତାଙ୍କର କ'ଣ, ଛୋଟ ପିଲା ସାଙ୍ଗରେ ବିବାଦ କରିବନି, ସେ ଛୋଟ ପିଲା ସାଙ୍ଗରେ ତମେ ବିବାଦ କରିଛ, ତୁମ ସଭାରେ ବସିଥିବ ସେ ଆଜି ଗାଳି ଦେବେ, ଖେଳ ବଦମାସଟା ଏଇଟା ସେଇଟା, ଛୋଟ ପିଲା ସାଙ୍ଗରେ ବଢ଼ିବନି। ଆଚ୍ଛା, ଯିଏ ମୂର୍ଖ, ଗୋଟେ ଓଡ଼ିଆରେ କ'ଣ ସେଟା କୁହାଯାଏ, ମାନେ ଅଶାଣ୍ଡୁଆ ଯୁକ୍ତି କରିବେ, ସିଏ ହେ କିଏ ଅଛି ମୋ ଦୁନିଆରେ କ'ଣ, ତୁମେ ତାଙ୍କୁ ତାକୁ ତା ସାଙ୍ଗରେ ବିବାଦ କରିବେ, ମୂର୍ଖ ସାଙ୍ଗରେ ଗଲେ ସେ ବାଡ଼ିଦେବ ମୁଣ୍ଡ ଫୁଣ୍ଡକୁ ପିଟିବ ଧରିକି, ତୁମେ କହିବ ମୁଁ ଭଗବାନଙ୍କ କଥା କହିବି, ମାଡ ଖାଇକି ତୁମ ମୁଣ୍ଡ ଫୁଣ୍ଡ ଫାଟିବ, ତୁ ଚାଲି ଆସିବ। ଦୁରୁଜୁହାର ଦୁଷ୍ଟ ଆଉ ସକଟ ପଞ୍ଚ ଚରଣ ଦଶ ଦଶ ହସ୍ତେନ ବାଜିନମ ହସ୍ତି ସତ ହସ୍ତେନ ଦେଶ ତ୍ୟାଗିନ ଦୁର୍ଜନ। ଚାଣକ୍ୟ ଲେଖିଲେ ଦୁର୍ଜନ ସଙ୍ଗେ କଲେ ବାସ।